ଆଜି ଅନୁଗୁଳ ଗସ୍ତର ତୃତୀୟ ଦିନ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆଜି ରହିଛି ଯେଉଁଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ। ବର୍ତ୍ତମାନ ନାର୍କୋ ମାଉସୀ ମା ମନ୍ଦିରରୁ ଆପଣମାନେ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଖେଲିପଦାରେ ଗରିବ କଲ୍ୟାଣ ସମାବେଶ ରହିଛି ଏବଂ ଲଗାତାର ଭାବେ ଯଦି ଦେଖିବା ଅନୁଗୁଳ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ଆଜି ନାର୍କୋ ମାଉସୀ ମା ମନ୍ଦିର ନିକଟର ଏ ହେଉଛି ସିଧାସଳଖ ଦୃଶ୍ୟ। ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେତେବେଳେ ଜଗନ୍ନାଥ ମନ୍ଦିର ଯାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଜି ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କର ଜନ୍ମଦିନ ମଧ୍ୟ ରହିଛି ପ୍ରଥମେ ମନ୍ଦିରରୁ ହିଁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଆଗକୁ ଯଦି ଦେଖିବା ହିନ୍ଦୋଳରେ ରହିଛି ବୈଠକ ରହିଛି, ସନ୍ତୋଷ ଜେନା ମଧ୍ୟ ଲଗାତାର ଭାବେ ସେଠାରେ ଉପସ୍ଥିତ ରହିଛନ୍ତି। ସନ୍ତୋଷ, ଆଜି ତୃତୀୟ ଦିନ ଆମେ ମଧ୍ୟ ଆଉ କିସମ ପୂର୍ବରୁ ଆଲୋଚନା କରିଥିଲେ ଯେ କିଭଳି ଭାବରେ ଆଜି ଜନ୍ମଦିନ ରହିଛି, ମନ୍ଦିର ପୂଜାରୁ ହିଁ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦେଖନ୍ତୁ, ନିଶ୍ଚିତ ଭାବରେ ନାଲକୋ ନଗର ମାଉସୀ ମା ମନ୍ଦିରଠୁ ବାହାରି ବର୍ତ୍ତମାନ ସମୟରେ ଅନୁଗୁଳର ଯୋଉ ମାଉସୀ ମା ମନ୍ଦିର ରହିଛି, ଅର୍ଥାତ୍ ସେ ମନ୍ଦିରରେ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ପାରମ୍ପରିକ ବାଦ୍ୟଯନ୍ତ୍ର ଧରି ଶହ ଶହ ଲୋକ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ଏକାଧିକ ଲୋକ ବର୍ତ୍ତମାନ ସମୟରେ ଏକଜୁଟ ହେଇଛନ୍ତି, ବିଜେପିର କର୍ମୀ ନେତୃବୃନ୍ଦ ମାନେ ବର୍ତ୍ତମାନ ସମୟରେ ଏଠି ଉପସ୍ଥିତ ହୋଇଛନ୍ତି, କାହିଁକି ନା ଆଜି କେନ୍ଦ୍ର ଯେହେତୁ ଚାରିଦିନିଆ ଗସ୍ତ ଥିଲା ସେଥିପାଇଁ ଢେଙ୍କାନାଳ ଜିଲ୍ଲା ଆସନ୍ତାକାଲି ପାଇଁ କାର୍ଯ୍ୟକ୍ରମ ରହିଛି ଏବଂ ଏ ମନ୍ଦିରରୁ ବାହାରିବା ପରେ କେନ୍ଦ୍ରମନ୍ତ୍ରୀ ସିଧାସଳଖ ଛେଣ୍ଡିପଦା ଯିବେ ଏବଂ ଛେଣ୍ଡିପଦା ନିକଟରେ ଯୋଉ ଗରିବ କଲ୍ୟାଣ ସମାବେଶ ରହିଛି ସେ ଜାଗାରେ ମୋଦୀ ସରକାରଙ୍କର 9 ବର୍ଷର ସଫଳତା ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ଯୋଜନାର ଲାଭ କିଭଳି ଭାବରେ ଗରିବଙ୍କ ପାଖରେ ପହଞ୍ଚିଛି ଏବଂ କିଭଳି ଭାବରେ ସେ ଟଙ୍କାକୁ ସରକାର ରାଜ୍ୟ ସରକାର କରୁଛନ୍ତି ଏବଂ କିଭଳି ଭାବରେ ଏ ଟଙ୍କାର ବାଟମରଣା ହଉଛି, ଏ ନେଇକି ଲୋକଙ୍କୁ ବିଶେଷ ଭାବରେ ସଚେତନ କରାଉଛନ୍ତି ଏବଂ ଅଭିଭାଷଣ ରଖୁଛନ୍ତି। ବିଶେଷ ଭାବରେ ଆଜି ମଧ୍ୟ ଢେଙ୍କାନାଳରେ ଏକ ସଂଯୁକ୍ତ ମୋର୍ଚ୍ଚାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଅର୍ଥାତ୍ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ମଣ୍ଡଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଯେଉଁମାନେ ପଦାଧିକାରୀ ରହିଛନ୍ତି ସେମାନଙ୍କୁ ନେଇ ବୈଠକ ବସୁଛି ଏବଂ ସେମାନଙ୍କୁ ଆଗକୁ କେମିତି କାମ କରିବାକୁ ହବ, ରାଜ୍ୟ ସରକାରଙ୍କ ବିଫଳତା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡିବ ଏ ନେଇ ସେମାନଙ୍କୁ ବିଶେଷ ଭାବରେ କେନ୍ଦ୍ରମନ୍ତ୍ରୀ ଗୁରୁମନ୍ତ୍ର ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆଜି ହେଉଛି ଅନୁଗୁଳ ଗସ୍ତର ଶେଷ ଦିନ ଏବଂ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଢେଙ୍କାନାଳ ଯିବେ ଏବଂ ବିଶେଷ ଭାବରେ ସୂଚନା ରହିଛି ଆଜି ହେଉଛି କେନ୍ଦ୍ରମନ୍ତ୍ରୀଙ୍କର ଜନ୍ମଦିନ ଏବଂ ବିଶେଷ ଭାବରେ ଆଜି କେନ୍ଦ୍ରମନ୍ତ୍ରୀ ସକାଳୁ ମାଉସୀ ମା ମନ୍ଦିରରେ ପୂଜା ଅର୍ଚ୍ଚନା କରିସାରିବା ପରେ ଉପନଗରରେ ଆଜି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଅନୁଗୁଳର ଯୋଉ ମାଉସୀ ମା ମନ୍ଦିର ଅଛି ସେଟାକୁ ଆସୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରିବା ପାଇଁ ମନ୍ଦିର ଭିତରକୁ ଯାଇଛନ୍ତି କମଳାକାନ୍ତ। ନିହାତି ଭାବରେ ଆଜି ମାଉସା ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଲଗାତାର ଭାବରେ ଯଦି ଦେଖିବା ମୋଦିଙ୍କ 9 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁଗୁଳ ଗସ୍ତର ଆଜି ହେଉଛି ଶେଷ ଦିନ ଏବଂ ତୃତୀୟ ଦିନ। ଆଜି ଛେଣ୍ଡିପଦାରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ ଯୋଗ ଦେବେ ଏବଂ ଏ ହେଉଛି ପୂଜାର୍ଚ୍ଚନା ସମୟର ଦୃଶ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଆଜି ଜନ୍ମଦିନ ରହିଛି, ଅନୁଗୁଳ ଗସ୍ତର ଆଜି ଶେଷ ଦିନ ତୃତୀୟ ଦିନ, ସେଥିପାଇଁ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ଏହାପରେ ବିଭିନ୍ନ କାର୍ଯ୍ୟକ୍ରମ ଯାହା ସ୍ଥିର ରହିଛି, ପୂର୍ବ ନିର୍ଦ୍ଧାରିତ ରହିଛି, ଛେଣ୍ଡିପଦାରେ ଗରିବ କଲ୍ୟାଣ ସମାବେଶ ରହିଛି, ହିନ୍ଦୋଳରେ ସଂଯୁକ୍ତ ମୋର୍ଚ୍ଚା ବୈଠକରେ ଯୋଗ ଦେବେ, ଢେଙ୍କାନାଳ ଗସ୍ତ କରି ପୁରାତନ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ଏ ହେଉଛି ପୂଜାର୍ଚ୍ଚନା ସମୟର ଦୃଶ୍ୟ, କାରଣ ଯଦି ଦେଖିବା ଆଜି ଯେହେତୁ ଜନ୍ମଦିନ ମଧ୍ୟ ରହିଛି ଏବଂ ଯେହେତୁ ଦିନର ଆରମ୍ଭ ମନ୍ଦିରରେ ପୂଜାର୍ଚ୍ଚନାରୁ ହିଁ ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାପରେ ଯଦି ଦେଖିବା, ଯେମିତି ଆମେ ପୂର୍ବରୁ ମଧ୍ୟ କହୁଛେ, ଯେହେତୁ ଆଜି ଅନୁଗୁଳ ଗସ୍ତର ଶେଷ ଦିନ ରହିଛି, ତୃତୀୟ ଦିନ ରହିଛି, ଛେଣ୍ଡିପଦାରେ ଗରିବ କଲ୍ୟାଣ ସମାବେଶରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେବେ, ଏହା ସହିତ ହିନ୍ଦୋଳରେ ସଂଯୁକ୍ତ ମୋର୍ଚ୍ଚା ବୈଠକରେ ମଧ୍ୟ ଯୋଗ ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।